Hello friends, welcome to my YouTube channel Astrology Tips. Astrology ଟିପ୍ସରେ ଜାଣିବା ଆଜି କିଛି ବାସ୍ତୁ ଟିପ୍ସ। ବାସ୍ତୁ ଟିପ୍ସରେ କ'ଣ ଜାଣିବା ନା, ଗୃହର, ଆପଣଙ୍କ ଗୃହର କେଉଁ ଦିଗରେ କେଉଁ ବୃକ୍ଷମାନେ ରହିଲେ କ'ଣ ଅଶୁଭ ହୁଏ, ତା ବିଷୟରେ କିଛି ଜାଣିବା। ଯଦି ଆପଣଙ୍କ ଗୃହର ପୂର୍ବ ପାର୍ଶ୍ୱରେ ଅଶ୍ୱତ୍ଥ ବୃକ୍ଷ ଥାଏ, ଯଦି ଆପଣ ଗୃହର ପୂର୍ବ ପାଖରେ, ପୂର୍ବ କୋଣରେ ଅଶ୍ୱତ୍ଥ ଗଛ ଥାଏ, ତାହେଲେ ନାନା ପ୍ରକାରର ଦେହରେ ପୀଡ଼ା ହୁଏ। ସେ ଗୃହରେ ବାସ କରୁଥିବା ବ୍ୟକ୍ତିମାନଙ୍କର ନାନା ପ୍ରକାର ପୀଡ଼ା ହୁଏ। ଏବଂ ଯଦି ଦକ୍ଷିଣ ଦିଗରେ, ଆପଣଙ୍କ ଗୃହର ଦକ୍ଷିଣ ଦିଗରେ କୌଣସି ପ୍ରକାର ତେନ୍ତୁଳି ଗଛ ଥାଏ, ତାହେଲେ ଗୃହକର୍ତ୍ତାର ଅପମୃତ୍ୟୁ ହୁଏ। ଯଦି ଆପଣଙ୍କ ଗୃହର ଦକ୍ଷିଣ ଦିଗରେ ତେନ୍ତୁଳି ଗଛ ଥାଏ, ତାହେଲେ ଗୃହକର୍ତ୍ତାଙ୍କର ଅପମୃତ୍ୟୁ ହୁଏ। ଏବଂ ଗୃହର ପଶ୍ଚିମ ଦିଗରେ, ଯଦି ଆପଣଙ୍କ ଗୃହର ପଶ୍ଚିମ ଦିଗରେ ବରଗଛ ଥାଏ, ତାହେଲେ ଗୃହିଣୀ ବିଟପି ହୁଏ। ଆପଣଙ୍କ ଗୃହର ଯଦି ପଶ୍ଚିମ ଦିଗରେ ବରଗଛ ଥାଏ, ତାହେଲେ ଆପଣଙ୍କ ଘରର ଗୃହିଣୀ ବିଟପି ହୁଏ। ଏବଂ ଉତ୍ତର ଦିଗରେ, ଯଦି ଆପଣଙ୍କ ଗୃହର ଉତ୍ତର ଦିଗରେ ଉଡମ୍ବର ଗଛ ଥାଏ, ଯଦି ଉଡମ୍ବର ଗଛ ଥାଏ, ତାହେଲେ ସେ ଗୃହ ଉପରେ ଶତ୍ରୁଙ୍କର ଭୟ ଥାଏ। ସେ ଗୃହର ବାସ କରୁଥିବା ଲୋକଙ୍କ ପ୍ରତି ଶତ୍ରୁ ଭୟ ଥାଏ। ଏବଂ ଗୃହର ଯଦି ଐଶାନ୍ୟ କୋଣରେ, ଆପଣଙ୍କ ଗୃହର ଯଦି ଐଶାନ୍ୟ କୋଣରେ କିଛି ରକ୍ତ ପୁଷ୍ପର ଗଛ ଥାଏ, ତାହେଲେ ସେ ଗୃହ ଉପରେ ଅଗ୍ନି ଭୟ ଥାଏ, ହେଲା। ଏବଂ ଅଗ୍ନିକୋଣରେ ଯଦି କ୍ଷୀର ବୃକ୍ଷ ଥାଏ, କୌଣସି ପ୍ରକାର କ୍ଷୀର ଜାତୀୟ ବୃକ୍ଷ ଥାଏ, ତାହେଲେ ସେ ଗୃହରେ ବାସ କରୁଥିବା ଲୋକମାନଙ୍କ ଉପରେ ବିଶେଷ କଷ୍ଟଦାୟକ ହୁଏ। ଏବଂ ଯଦି ବାୟୁ କୋଣରେ ଶିମୁଳି ଗଛ ଥାଏ, ଯଦି ଆପଣଙ୍କ ଗୃହର ବାୟୁ କୋଣରେ ଶିମୁଳି ଗଛ ଥାଏ, ତାହେଲେ ଗୃହରେ ବାସ କରୁଥିବା ବ୍ୟକ୍ତିମାନଙ୍କର ସହୃଦ ମଧ୍ୟରେ ଭେଦ ଏବଂ ଭେଦଭାବ ହୁଏ। ନିଜ ନିଜ ଭିତରେ ଭେଦଭାବ ହୁଏ। ଏବଂ ନୈଋତ୍ୟ କୋଣରେ ଯଦି ଆପଣ ଗୃହର ନୈଋତ୍ୟ କୋଣରେ କଣ୍ଟା ଗଛ ଥାଏ, ତାହେଲେ ସେ ଗୃହରେ ଥିଲେ ଶତ୍ରୁ ଭୟ ହୁଏ ମଧ୍ୟ। ସେ ଗୃହରେ ମଧ୍ୟ ବାସ କଲେ, ଯଦି ଆପଣ ଗୃହର ନୈଋତ୍ୟ କୋଣରେ ଯଦି କଣ୍ଟା ଗଛ କିଛି ଥାଏ, ତାହେଲେ ସେ ଗୃହ ଉପରେ ହେଉଛି ଶତ୍ରୁ ଭୟ ଥାଏ। ଏବଂ ସେଥିପାଇଁ ସେଇ ଦିଗ ମାନଙ୍କରେ, ଯଦି ଏଇ ଦିଗ ମାନଙ୍କରେ ଏଇ ପ୍ରକାର କିଛି ଗଛ ଅଛି, ତାହେଲେ ସେ ଗଛମାନଙ୍କୁ କାଟି ଦିଅନ୍ତୁ। ତାହେଲେ ଆପଣଙ୍କ ଗୃହ ପାଇଁ ବହୁତ ଶୁଭ ଫଳ ଦେବ। ଜୟ ଜଗନ୍ନାଥ। ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଜୟ ଜଗନ୍ନାଥ।